ଗଜପତି ଜିଲ୍ଲାପାଳଙ୍କ ପାରଳାଖେମୁଣ୍ଡିରେ 3ଟି ବୁଥ୍ ପରିଦର୍ଶନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ 3 ଗୋଟି ବୁଥ୍ ପରିଦର୍ଶନ କରିଛନ୍ତି ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା। ପାରଳାଖେମୁଣ୍ଡି 137 ବିଧାନସଭା ମଣ୍ଡଳର 179, 180 ଏବଂ 181 ଭୋଟଦାନ କେନ୍ଦ୍ର ପରିଦର୍ଶନ କରି ସେଠିକାର ସ୍ଥିତି ନିରୀକ୍ଷଣ କରିଥିଲେ। ଏଥିସହ ଉକ୍ତ ବୁଥ୍ର ଦାୟିତ୍ୱରେ ଥିବା ଅଧିକାରୀଙ୍କ ସହ ଆଲୋଚନା କରି କାର୍ଯ୍ୟକ୍ରମର ତଦାରଖ କରିଥିଲେ। ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟି ଆଗରେ ରଖି ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ ଚାଲୁଥିବା ବେଳେ ଜିଲ୍ଲାପାଳ ଶ୍ରୀ ପଣ୍ଡା ଏହି ବୁଥ୍ଗୁଡ଼ିକ ପରିଦର୍ଶନ କରି ସ୍ଥିତି ନିରୀକ୍ଷଣ କରିଥିବା ସୂଚନା ରହିଛି।